ବିଶ୍ୱ ସଙ୍ଗୀତ ଦିବସ ପାଳିତ। ରାଉରକେଲାର କୋଇଲନଗରସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଓ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ସଙ୍ଗୀତ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ତଥା ଟ୍ରଷ୍ଟି ବ୍ରଜେନ୍ଦ୍ର ଦାସ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକ ମାନବ ସଭ୍ୟତାର ଅଗ୍ରଗତି ସହିତ ସଙ୍ଗୀତ ତା'ର ପ୍ରାସଙ୍ଗିକତା ପ୍ରତିପାଦନ କରିଛି ବୋଲି କହିଥିଲେ। ଏହି ଅବସରରେ ଏକ ମନୋଜ୍ଞ ଭଜନ ସନ୍ଧ୍ୟା ଆୟୋଜନ ହୋଇଥିଲା। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ଶ୍ରୀ ଅରବିନ୍ଦ ସାହୁ, ସ୍ୱୟଂ ଶୁଭମ ସାହୁ, ବିବେକାନନ୍ଦ ପଣ୍ଡା, ଜ୍ୟୋତିର୍ମୟ ଆଚାର୍ଯ୍ୟ, ସହରର ଜଣାଶୁଣା କଳାକାର ସ୍ମିତା ମିଶ୍ର, ଶ୍ରଦ୍ଧାଶ୍ରୀ ପାତ୍ର, ତ୍ରିଲୋଚନ ମହାରଣା, ନିବେଦିତା ସ୍ୱାଇଁ, ତପସ୍ୱିନୀ ପତି, ଶକୁନ୍ତଳା ସ୍ୱାଇଁ, ସାଇଶ୍ରୀ ଦାସ, ପଦ୍ମାରାଣୀ ବେଉରା, ଶୁଭଶ୍ରୀ ଦାସ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଅନ୍ୟତମ ଟ୍ରଷ୍ଟି ବିନୟ ମହାନ୍ତି, ମନୋଜ କୁମାର ପଣ୍ଡା, ଅମୂଲ୍ୟ ମିଶ୍ର, କନକଲତା ମିଶ୍ର, ଜଗନ୍ନାଥ ରାଉତ ଏବଂ ସସ୍ମିତା ପ୍ରଧାନଙ୍କ ସମେତ ସହରର ବହୁ ଶ୍ରଦ୍ଧାଳୁମାନେ ଭଜନ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ। ବିଭୁ ନାୟକ ସମସ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।